ଡିଜିପି ଭାବେ ଦାୟିତ୍ୱ ନେବା ପରେ ଡିଜିପି ଅଭୟଙ୍କ ପ୍ରଥମ କୋରାପୁଟ ଗସ୍ତ। କୋରାପୁଟରେ ପହଞ୍ଚିଲେ ଡିଜିପି ଏସ୍ପିଙ୍କ କାର୍ଯ୍ୟାଳୟ ସଭାଗୃହରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଲେ। ବୈଠକରେ ଗଇନ୍ଦା ବିଭାଗ ଆଇଜି ଆର୍ କେ ଶର୍ମା, ଆଇଜି ଅପରେସନ୍ ଅମିତାଭ ଠାକୁର, ଏସ୍ଆଇଡବ୍ଲ୍ୟୁଡି ଆଇଜି ଅନିରୁଦ୍ଧ ସିଂ ଓ ଏଡିଜି ଆଇନ ଶୃଙ୍ଖଳା ଡିଏସ୍ କୁଟେ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସମେତ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, ନୂଆପଡ଼ା, ରାୟଗଡ଼ା 6 ଜିଲ୍ଲାର ଏସ୍ପି ଉପସ୍ଥିତ ରହି ମାଓ ଦମନଠୁ ଆରମ୍ଭ କରି କ୍ରାଇମ୍ ପର୍ଯ୍ୟନ୍ତ ସମସ୍ତ ବିଷୟ ଉପରେ ଆଲୋଚନା କରିବା ସହ କୋରାପୁଟ ପୋଲିସର ଜନହିତକର କାମକୁ ପ୍ରଶଂସା କରିଥିଲେ। ଡିଜିପି ରୂପେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ଗସ୍ତ ହୋଇଥିବା ବେଳେ ଜିଲ୍ଲା ପୋଲିସର ମନୋବଳ ବୃଦ୍ଧି କରିଥିଲେ। କୋରାପୁଟରୁ ଦେବାଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।